ଏତେ ଲମ୍ବ ନାହିଁ ସାଇଜ ସର୍ଟ କରି ଆସିଛନ୍ତି। ଆଉ ଏଠାରେ କିନ୍ତୁ ହୋମ ଯଜ୍ଞ କଲେ ଆମର ମରୁଡ଼ି ହେଉଥିଲା ଆଉ ସେଇଠି ବର୍ଷା ହୁଏ। ଆଉ ଆମେ କିନ୍ତୁ ବର୍ଷା ହେଲେ ଆମେ ଶସ୍ୟ ଉତ୍ପାଦନ ହୁଏ, ଆମର ଜୀବଜଗତ ପ୍ରତିପାଳନ ହୋଇପାରୁ। ତେଣୁ ସକାଶେ ଆମ ଆଞ୍ଚଳିକ ବାକି ଏଇଟା ଆମର ଗିରିଗୋବର୍ଦ୍ଧନ ପୂଜା ଆମେ କରି ଆସିଛୁ ଆଉ ପାଳନ କରି ଆସିଛୁ। ଆଉ ତାପରେ କରି ଆସିବେ ମଧ୍ୟ ପ୍ରତ୍ୟେକ ଗାଁର ଇନ୍ଦ୍ରଶ୍ରୀ ବୃଷ୍ଟି ହେବା ପାଇଁ ପାଳନ କରିବା ସବୁ ଆମେ ଆବାହନ କରୁ ବୁଢ଼ାମାନଙ୍କର ଅମଳରୁ ଆମେ ଏଠି କିନ୍ତୁ ଆମେ ପ୍ରତିପାଳନ କରି ଆସୁ। ଏଥିରେ କିମ୍ବଦନ୍ତୀ ବହୁତ, ଏଇଠି ବହୁତ ସାଧୁ ସନ୍ନ୍ୟାସୀ ମାନେ ତପସ୍ୟା କରନ୍ତି। 75 ସାଲରେ ମଧ୍ୟ ଏଇଠି ଅଧମ ବାକ୍ୟା ତପସ୍ୟା ଆଚରଣ କରିଥିଲା। ତେଣୁ ସକାଶେ ओं भूर्भुवस्वतस्य विदुर्वरेण्यं भर्गदेवस्य धीमहि धियो यो नः प्रचोदयात्। या देवी सर्वभूतेषु शक्तिरूपिणी स्थिता नमस्तस्यै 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 नमस्ते। नहीं कहली नहीं। ओं त्रयंबकं यजामहे सुगन्धिं पुष्टिवर्धनं पुर्वारुकं बन्धनं मृत्युमोक्षमामृतम्। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् ब्रह्म तस्मै श्री गुरवे नमः। नमो नारायण हरि माधव मुरारी गोविंद।